କଟକ ଜିଲ୍ଲା ବାଙ୍କୀ ଏନ୍ଏସ୍ସି 9 ନମ୍ବର ୱାର୍ଡ ଚର୍ଚ୍ଚିକା ଗାଁର ମୀନା ରାଜ ବର୍ଷେ ହେଲାଣି ଏକମାତ୍ର ପୁଅକୁ ଧରି ଅସହାୟ ଜୀବନ କଟାଉଛନ୍ତି ମୀନା। ସ୍ୱାମୀ ବର୍ଷକ ତଳେ ଆରପାରିକୁ ଚାଲିଯାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ମୀନାଙ୍କୁ ମିଳିନାହିଁ ବିଧବା ଭତ୍ତା। ଏମିତିକି ନା ମିଳିଛି ଆବାସ ଯୋଜନାରେ ଘର, ନା ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ। ଫଳରେ ମାଗି ଯାଚି କଷ୍ଟରେ ଚଳୁଛନ୍ତି ମୀନା ଏବଂ ଭଙ୍ଗା ଆଜବେଷ୍ଟ ଘରେ ପାଲଟିଏ ଟାଣି ଦିନରାତି କାଟୁଛନ୍ତି ମା ପୁଅ। ବର୍ଷା ହେଲେ ଭଗବାନ ଭରସା। ପୁଅଟି 15 ବର୍ଷର ହୋଇଥିଲେ ବି ପାଠପଢ଼ା ବୟସରେ ପରର ମୂଲଟିଏ ଲାଗିବାକୁ ଯାଏ। ଆଉ ସ୍ୱାମୀ ବରଷେ ମାସେ ହେଲା ଚାଲିଗଲେ, ଆଉ ପୁଅ ତ ଛୁଟି ଅଛି 16 ବର୍ଷ। ଆଉ ଆମେ ଘର ଯେଉଁ ଜରିଫାଲା ତଳେ ରହିଲୁ, ଆଉ ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ସରକାରୀ ତରଫରୁ କିଛି ନାହିଁ। ଆଉ ମାଆକୁ କେମିତି ରହିବୁ? ଆଉ ଆମେ ଭାବୁଛୁ ଯେ ସରକାର ଯାହା କିଛି କିଛି କରିକି ଦିଅନ୍ତେ, ଆଉ ମାଆ ପୁଅ ହୋଇଥିଲେ ଚଳନ୍ତୁ। ପ୍ରବଳ ଏମିତି ଛୋଟ କେନ୍ତା ଭଳିଆ ହୋଇଗଲା, ଆଉ କେମିତି କିଛି କାମ ଦାମ କରିପାରୁନି। ବାପା ଚାଲିଗଲେ ବର୍ଷ ହେଲା, 8ମ କ୍ଲାସ୍, 16 ବର୍ଷ ତମ୍ବୁ ତଳେ ରହିଛୁ, କିଛି ପାଠ ପଢ଼ିନି। ଯେ ସହାୟତା ଦେବେ ସରକାର, ଚଳିଯିବୁ। ଆଉ ଆଧା ଭତ୍ତା ନାହିଁ, ଆଉ ରେସନ କାର୍ଡ଼ ନାହିଁ, ଚାଉଳ ବତର କାର୍ଡ଼ ନାହିଁ। ଏଇଟା ଖାଲି ଏତିକି ନୁହେଁ, ଏଭଳି ସ୍ଥିତିରେ ଦୈବ ଦାଉ ସାଜିଲା ପରି ମୀନା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସୁସ୍ଥ ହେବା ପାଇଁ ଖାଉଥିବା ଔଷଧର ପ୍ରତିକ୍ରିୟାରେ ହାତ ଓ ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଥିଲା ମୀନାଙ୍କର। ଫଳରେ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡ଼େ ମା ପୁଅକୁ। ଓଳିଏ ଖାଇଲେ ଆର ଓଳିକି ଓପାସ, ଗ୍ରାମବାସୀ ଯାହା ଆଦାୟ କରିଦିଅନ୍ତି ସେଇଥିରେ ମା ପୁଅ ଦୁଇଜଣ ଦୁଃଖ କଷ୍ଟରେ ଚଳନ୍ତି। ଏନ୍ଏସ୍ସି ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୀନା ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଶୀଘ୍ର ସମସ୍ତ ସରକାରୀ ସୁବିଧା ସୁଯୋଗ ମୀନାଙ୍କୁ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷେ ଏନ୍ଏସ୍ସି ନିର୍ବାହୀ ଅଧିକାରୀ ତାଙ୍କର କାଗଜପତ୍ରରେ କିଛି ତ୍ରୁଟି ରହିଯାଇଛି, ଯାହାକୁ ସଂଶୋଧନ କରି ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଯୋଗ ହେଉଛି ତାଙ୍କ ସ୍ୱାମୀ ଚାଲିଗଲେ ବର୍ଷେ ହେଲା, ତାଙ୍କର 15 ବର୍ଷର ଗୋଟେ ପୁଅଟିଏ ଅଛି, ତାପରେ ତାଙ୍କ ଚଳିଆ ଅକ୍ଷମ, ଗୋଡ଼ ହାତ କେମ୍ପା, ଆଉ ଘରଦୁଆର ନାହିଁ। ଆମେ ସାଇ ପଡ଼ିଶା ଯେମିତି ମୁଢ଼ି ଚୁଡ଼ା ଦେଇକି ତାଙ୍କୁ ଚଳଉଛୁ, ଯେତେବେଳେ ମିଳିଲେ ଖାଉଛନ୍ତି, ନହେଲେ ନାହିଁ ଉପାସ ରହୁଛନ୍ତି। ଆଉ ଯେବେ ସରକାର ତରଫରୁ କ'ଣ ସାହାଯ୍ୟ ମିଳନ୍ତା ସେ ଉପକୃତ ହୁଅନ୍ତେ। ଘର ନାହିଁ କି ରେସନ କାର୍ଡ଼ ନାହିଁ କି ଯେଉଁ ହେଉଛି ଆଧାର କାର୍ଡ଼ ନାହିଁ, ସରକାର କେମିତି ଆମେ ଅନୁରୋଧ କରିକି ହାତ ଯୋଡ଼ିକି କହୁଛୁ, କେମିତି ତାଙ୍କୁ ସାହାଯ୍ୟ ହୁଅନ୍ତୁ। ମିଡ଼ିଆରୁ ମୁଁ ଜାଣିଛି ଯେ ମୀନା ରାଜ ଜଣେ ଅସହାୟ ମହିଳା, ସେ ବହୁତ ଗୁଡ଼ିଏ ସରକାରୀ ସାହାଯ୍ୟ ପାଇବା ପାଇଁ ମଧ୍ୟ ହକଦାର, ଆମେ ଯାହା ଜାଣିବାକୁ ପାଉଛୁ। କିନ୍ତୁ ତାଙ୍କର ଡକୁମେଣ୍ଟର କିଛି ଅଭାବ ରହିଛି, ଯାହା ଭ୍ୟାଲିଡ଼ ଡକୁମେଣ୍ଟ ତାଙ୍କ ପାଖେ ହେଇପାରିନି ଏପର୍ଯ୍ୟନ୍ତ। ତେଣୁ ସେ ନୂଆ ଡକୁମେଣ୍ଟ କିଛି ତିଆରି କରିବାର ସମ୍ଭାବନା ଅଛି, ସେ ଡକୁମେଣ୍ଟ ଆମକୁ ଦେଲେ ଆମେ ତାକୁ ଦୋକାନ ବ୍ୟାପାର ଇନକ୍ୱାରି କରି ତାକୁ ସାହାଯ୍ୟ ଦେଇପାରିବୁ। ତେବେ ମୀନାଙ୍କୁ କେବେ ମିଳିବ ସହାୟତା, ଆଉ ସେମାନଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଗରିବ ଅସହାୟମାନଙ୍କ ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନା କରୁଥିବା ବେଳେ ଏବେ ବି ବଞ୍ଚିତ ହେଉଛନ୍ତି ଅନେକ ପରିବାର। ଯଦି ଆମେ ମୀନା ରାଜଙ୍କ କଥା କହିବା, ତେବେ ଏବେ ବି ସମସ୍ତ ସରକାରୀ ସାହାଯ୍ୟ ସହଯୋଗରୁ ବଞ୍ଚିତ ହେବାର ଚିତ୍ର ସାମ୍ନାକୁ ଆସିଛି। ତେବେ କେବେ ସରକାର, କେବେ ବାଙ୍କୀ ଏନ୍ଏସି ଅଧିକାରୀ ମୀନା ରାଜଙ୍କୁ ତାଙ୍କ ସ୍ୱପ୍ନକୁ ସତ କରୁଛନ୍ତି, ଘର ଖଣ୍ଡେ ଯୋଗାଇ ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।